ବର୍ଷେ ଦିନିଆ ସନ୍ଧ୍ୟା ବେଳେ ଏ ଚଟପଟା ବନେଇ ଦେଇକି ଆମେ ଖାଇଦେଇକି କୁଆଡ଼େ ବାହାରିଲୁ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଦିନବେଳା ଭିଜା ହେଇଥିବା ମଟରକୁ ମୁଁ ତାକୁ କାଢ଼ିକି ବାରମଜା ବନେଇଦେଲି। ଖଟା ମିଠା ପିଆଜ ଟମାଟୋ ଆଉ କାକୁଡ଼ି ଫାକୁଡ଼ି ପକେଇକି ପୁରା ବନେଇଦେଲି, ପୁରା ସ୍ପେଶିଆଲ୍ ଚାଟ୍ ଟାଇପ୍ର ବନେଇକି ପୁଣି ପଳେଇ ଆସିଲୁ। ଆସିଲା ବେଳେ ପୁଣି ମୋମୋକୁ ଦେଖିକି ଆଉ କଣ୍ଟ୍ରୋଲ୍ ହେଲାନି, ମୋମୋକୁ ଖାଇଦେଲୁ। ସେ ଖାଲି ମୁହଁ ଲୁଚଉଛି, କହୁଛି ମୋମୋ ଦେଖାନା, ମୁଁ ଲିପଷ୍ଟିକ୍ ଲଗେଇନି। ଘରେ ଆସିକି ପହଞ୍ଚି ଦେଖିଲା ବେଳକୁ ଏଠି ସିଧି ତାର ଗୋଟେ ନୂଆ ଜିନିଷ ତାର ମଗା ହେଇଛି। ସିଏ ତାକୁ ଧନ ତମ ନୂଆ ଜିନିଷଟା କେମିତି ଲାଗୁଛି? ତାପରେ ଲିପଷ୍ଟିକ୍ ଲଗେଇକି ରେଡ଼ି ହେଇକି ବାହାରି ପଡ଼ିଲି ମୁଁ କୁଆଡ଼େ, ଚାଲନ୍ତୁ ଦେଖିବା। ଲିପଷ୍ଟିକ୍ ତ ମେନ୍, ଆପଣ ଜାଣିଛନ୍ତି ଝିଅମାନଙ୍କର ବିନା ଲିପଷ୍ଟିକ୍ରେ ଘରୁ ବାହାରିବେନି। ମୁଁ ପୁରା ରେଡ଼ି ହେଇକି ଆସିକି ପହଞ୍ଚିଗଲି। ଦେଖନ୍ତୁ କେଉଁଠି ଝିଅମାନଙ୍କର। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ସପିଂ କରୁଛି, କ'ଣ ସବୁ ଦରକାର ଜିନିଷ ମୋର ନିହାତି ଦରକାର। ଆପଣ ମୋ ସହିତ ଭିଡ଼ିଓରେ ଲାଷ୍ଟ ଯାଏଁ ରହିଲେ ହିଁ ଦେଖିଲେ ଜାଣିପାରିବେ। ଆସନ୍ତୁ ମାର୍କେଟ ଭିତରକୁ ଦେଖିବା କ'ଣ ସପିଂ କରି